ଥ୍ରୀର ଐତିହାସିକ ସଫଳତା ପରେ ଏବେ ଇସ୍ରୋ ଆରମ୍ଭ କରିବାକୁ ଯାଉଛି ସୌର ମିଶନ। ଇସ୍ରୋର ସୂର୍ଯ୍ୟ ମିଶନ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏବେଠାରୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଆଦିତ୍ୟ ଏଲ୍1 ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି। ତେବେ ଶନିବାର ହେବାକୁ ଥିବା ଏହି ଲଞ୍ଚିଂ ପ୍ରୋଗ୍ରାମ ଦେଖିବା ପାଇଁ ଇସ୍ରୋ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍‌ରୁ ଆଦିତ୍ୟ ଏଲ୍1 ଉତ୍କ୍ଷେପଣ ଦେଖିବା ପାଇଁ ସିଟ୍ ବୁକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହା ବ୍ୟତୀତ ଇସ୍ରୋର ୱେବସାଇଟ୍ isro.government.in ଦ୍ୱାରା ଦର୍ଶକ ଏଲ୍1ର ଲଞ୍ଚର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦେଖିପାରିବେ। ଅନ୍ୟପଟେ ଇସ୍ରୋର ୟୁଟ୍ୟୁବ୍ରେ ମଧ୍ୟ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ ଦର୍ଶକ। ଭିଜିବୁଲ୍ ଏମିସନ୍ ଲାଇନ୍ କୋରୋନାଗ୍ରାଫ ଭାରତୀୟ ଜ୍ୟୋତିର୍ବିଜ୍ଞାନ ସଂସ୍ଥା ଦ୍ୱାରା ବିକଶିତ। ଏହା ସୂର୍ଯ୍ୟଙ୍କ କୋରୋନା ଏବଂ ଆମିସନ୍ ଅଧ୍ୟୟନ କରିବ। ସୋଲାର ଅଲ୍ଟ୍ରା ଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ପୁନେରେ ବିକଶିତ ହୋଇଛି। ଏହା ସୂର୍ଯ୍ୟଙ୍କ ଫଟୋଗ୍ରାଫି ଏବଂ କ୍ରୋମୋସଫିର୍ର ଚିତ୍ର ଉଠାଇବ। ସୋଲେକ୍ସ ଏବଂ ହାଲ୍ ଟେନେସ୍ ସୋଲାର ଲୋ ଏନର୍ଜି ଏକ୍ସରେ ସ୍ପେକ୍ଟ୍ରୋମିଟର ଏବଂ ଉଚ୍ଚ ଶକ୍ତି ଏଲ୍1 ଅର୍ବିଟିଂ ଏକ୍ସ ସ୍ପେକ୍ଟ୍ରୋମିଟର ବେଙ୍ଗାଲୁରୁ ସ୍ଥିତ ୟୁଆର୍ ସହ ସାଟେଲାଇଟ୍ ସେଣ୍ଟର ଦ୍ୱାରା ବିକଶିତ ହୋଇଛି। ଏହା ସୂର୍ଯ୍ୟକିରଣର ଅଧ୍ୟୟନ କରିବ। ସ୍ପେସ୍ ଏବଂ ପାକ୍ ଭୌତିକ ଅନୁସନ୍ଧାନ ଲାବ୍ରୋଟୋରୀ ଦ୍ୱାରା ବିକଶିତ। ଏହା ସୌରଝଡ଼ ଏବଂ ଶକ୍ତିକୁ ଅନୁଧ୍ୟାନ କରିବ। ମ୍ୟାଗ୍ନେଟିମିଟର ଇଲେକ୍ଟ୍ରୋ ଅପ୍ଟିକ୍ ସିଷ୍ଟମ ଲାବ୍ରୋଟୋରୀ ଦ୍ୱାରା ବିକଶିତ। ଏହା ଏଲ୍1 କକ୍ଷପଥରେ ଥିବା ଗ୍ରହର ଚୁମ୍ବକୀୟ କ୍ଷେତ୍ର ମାପିବ ବା ଅନୁସନ୍ଧାନ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।